किरणमाला परिडा घर जगत सिंहपुर आम नवरंगपुर आस किरणमाला परिडा घर जगत सिंहपुर नवरंगपुर कौन चाकरी बाकी रही चाकरी कर हजबैंड चाकरी कर नवरंगपुर आज आस चाकरी नवरंगपुर रे अच्छा हाउ आपण एमती मासे के दिमास रे केबे केबे आसनी महाप्रभु एबे 15 दिन तळे आसिलु तापरे एबे हजबैंड जिबे मेडिकल ठाकुर डाकली मेडिकल जिबा आगु टिके दर्शन कर दियंतु जगा प्रभु टिके दया करो तापरे सेडु कहिला अळु समय कहले ताल जिबा सियाडे पुरी रे श्राद्ध कर दबा आउ जिबा सान जगा दर्शन हे जिबा आउ मेडिकल काई कि जिबे ଅପରେସନ୍ ଅଛି ପିତକ ଛୁଆର ଷ୍ଟୋନ୍ ହେଇଛି ଗୋଟେ ଅପରେସନ୍ ହେବାର ଅଛି ତ ସେଟା ପାଇଁ କହିଲେ ଯିବା ମେଡ଼ିକାଲ ମୁଁ କହିଲି ମେଡ଼ିକାଲ ଆଗରୁ ଜଗା ଟିକେ ଦର୍ଶନ ହେଇଯାଆନ୍ତା 15 ଦିନ ତଳେ ଆସିଥିଲୁ ତ କାଳେ ମନା କରିବି ମୁଁ ଠାକୁରଙ୍କୁ ଡାକିଲି ଠାକୁର କହିଲେ ସେଇଠୁ କହିଲେ ନାଇଁ ଯିବା ସିଆଡ଼େ ଶ୍ରାଦ୍ଧ କରିଦେବା ମହିଳା ଶ୍ରାଦ୍ଧଟା ଜଗା ଦର୍ଶନ ହେଇଯାଏ ତାପରେ ମେଡ଼ିକାଲ ଯିବା ଆଉ ଆଜ୍ଞା ଆସିଲୁ ଆଉ ଗୋଟେ ଅନୁଭୂତି 20 ବର୍ଷ ତଳେ କହୁଛୁ ହଠାତ୍ ଜଗତସିଂହପୁର ଘରକୁ ଆସିଥିଲୁ ଛୁଟିରେ ଖରା ଛୁଟିରେ ତାପରେ ସେଠୁ ସ୍କୁଲ ଖୋଲିଗଲା ପଳେଇବୁ ଆସିଲା ବେଳକୁ ବସ୍ ଟିକେଟ୍ ବସ୍ କ୍ୟାନସେଲ ହେଇଗଲା ଷ୍ଟ୍ରାଇକ୍ ହେଇଗଲା ଷ୍ଟ୍ରାଇକ୍ ହେଇଗଲା ବସ୍ ତାପରେ ହଠାତ୍ ପଳେଇଲୁ ଟ୍ରେନ୍କୁ ବସ୍ ତ ଷ୍ଟ୍ରାଇକ୍ ହେଇଗଲା କ'ଣ କରିବୁ ଏମିତି ଟ୍ରେନ୍କୁ ପଳେଇଲି ଟ୍ରେନ୍ ଗଲାବେଳକୁ ଗୋଟେ ବଗିରେ ପଶିଗଲା ବେଳକୁ ଆଉ ଟିକେଟ୍ ମୁଁ କରୁନୁ ଏମିତି ପଶିଗଲା ବେଳକୁ ଗୋଟେ ଲେଡ଼ି ଅଛନ୍ତି ଆଉ ପୋଲିସ ସେ ବଗିରେ ଅଛନ୍ତି ପୋଲିସ ସହିତ ଲେଡ଼ିରେ ଝଗଡ଼ା ଜବର ହେଉଛି ତାପରେ ଛୋଟ ଛୋଟ ପୁଅ ଝିଅ ଦେଇଥିଲେ ସେଠୁ ସାଙ୍ଗକୁ ବସେଇଦେଲେ ଆମେ ଲେଡ଼ି ଏଥିରେ ପଳେଇଯିବା ଆଉ ବହୁତ ଜୋରରେ ବହୁତ ପୋଲିସ ଆସିଲା ପୋଲିସ ଝଗଡ଼ା ହେଲା ସେଠୁ ମୋ ପୁଅ ସେ ଝଗଡ଼ା ଭିତରେ ପଶିଯାଇଛି ଛୋଟ ପିଲା ଠାକୁର ଡାକିଲେ ମୁଁ ପ୍ରଭୁ କ'ଣ ଏମିତି କଲୁ ଆଗ ବସ୍ କ୍ୟାନସେଲ ହେଇଗଲା ତାପରେ ଆମେ ଟ୍ରେନ୍ ପଶିଲା ଟ୍ରେନ୍ ଏମିତି ହେଉଛି ତାପରେ ସେ ବଗି ଛାଡ଼ିକି ଆଉ ଗୋଟେ ବଗି ପଳେଇ ଆସିଲୁ କାନ୍ଦି ପକେଇଲି ମୁଁ କହିଲି ଠାକୁର ଏମିତି କହିଲେ ମୋ ପୁଅ ଆଜି ନଥାନ୍ତା ଏତେ ଛୋଟ ପିଲାଟା ତା ଝଗଡ଼ା ଭିତରେ ଦଳି ହେଇଯାଇଛି ଗୋଟେ ସ୍ୱାମୀଙ୍କର ବି ସେଠି ଯେଉଁ ଗାମୁଛା ଗୋଟେ ହଜିଗଲା ନୂଆ ଗାମୁଛା ଗୋଟେ ଧରିଥିଲେ ହଜିଗଲା ଆଉ ଗୋଟେ ବଗି ଭିତରେ ପଶିଲା କାନ୍ଦି କାନ୍ଦି ପଳେଇ ଆସିଲୁ ତାପରେ ଆମେ ପଶିଗଲା ବେଳକୁ ବଗିରେ ସବୁ ବସିଛନ୍ତି ବସିଲା ଭିତରେ ଆମେ ସେଠୁ ହଜବ୍ୟାଣ୍ଡ କହିଲେ ଆମେ ଏଠିକି ବସିପାରିବୁ ସେଠୁ ଜଣେ ଲେଡ଼ି କହୁଛନ୍ତି ହଁ ବା ଜଣେ କଳା ହେଇକି ମୋଟା ହେଇକି ଲୋକଟେ ପୁରା ଆସିଲେ କହିଲେ ଆମର 4 ଜଣ ଆସୁଛନ୍ତି ବୋଲି ମୋର ପୁଅ ଝିଅ ଆମେ ସ୍ୱାମୀ ମୁଁ ଥିଲୁ 4 ଜଣ ଆସୁଛନ୍ତି ବସିବେ ଏଇଠି ଏହା କହିଲେ ମୁଁ କହିଲି ନାଇଁ ତ କେହି ଆସୁନାହାନ୍ତି ନା ବା ତମେ ଚଢ଼ୁଛ ସିଏ ଓହ୍ଲେଇଲେ ମୁଁ କହିଲି ସେଇ ଜଗନ୍ନାଥଙ୍କର ଇଚ୍ଛା ଆଉ ସେଇ ଜଗନ୍ନାଥଙ୍କ ସିଟ୍ ଆସି କହିଦେଲେ ସେତେବେଳେ ବହୁତ କାନ୍ଦ ଲାଗିଲା ବହୁତ ବି ଖୁସି ଲାଗିଲା ବଢ଼ିଆ ଲାଗିଲା ସେଠୁ ବସିକିରି ଯାଇ କୋରାପୁଟରେ ପହଞ୍ଚିଲୁ ସେତେବେଳେ କୋରାପୁଟ ଯାଉଥିଲୁ ଇଏ ଟ୍ରେନ୍ରେ ସେଠୁ କୋରାପୁଟ ଯାଇ ପହଞ୍ଚିଲୁ ସେଠୁ କୋରାପୁଟରେ ବି ଜଗନ୍ନାଥ ଦର୍ଶନ କଲୁ ଫେରେ ନବରଙ୍ଗପୁର ଗଲୁ ଆଉ ଘର ନବରଙ୍ଗପୁର ଆଉ ମାନେ କୋରାପୁଟରେ ଓହ୍ଲେଇଲେ ସେଠି ସାବର ଶ୍ରୀକ୍ଷେତ୍ର ଦର୍ଶନ କଲେ ମହାପ୍ରଭୁଙ୍କୁ ତାପରେ ପୁଣି ଗଲୁ ନବରଙ୍ଗପୁର ନବରଙ୍ଗପୁର ଘର 30 କିଲୋମିଟର ଦୂର ସେଠି ରହିଲୁ ଆଉ ବହୁତ ଅନୁଭୂତି ଅଛି ବହୁତ ଏମିତି ଦୁଃଖ ମାନେ ପରିବାର ଭିତରେ ବହୁତ ଦୁଃଖ ଦିନେ ଦିନେ ଶୋଇଛି ଠାକୁର ଜଗନ୍ନାଥ ମାନେ କଳା ମୋଟା ହେଇକିରି ଆଉ ବଳଭଦ୍ର ଠାକୁର ମାନେ ପାଟ ଫାଟ ପିନ୍ଧିକିରି ଆସିକିରି କହୁଛନ୍ତି ତୁ କାହିଁ କାନ୍ଦୁଛୁ ଆମେ ପୁରା ଅଛୁ ଏହା କହୁଛନ୍ତି ବହୁତ ଖୁସି ଲାଗିଲା ତାପରେ ଯାହା ହଉ ବଢ଼ିଆ କଥା ମା ନବରଙ୍ଗପୁରରେ କ'ଣ ସାର୍ ଚାକିରି କରନ୍ତି ନା ଆପଣଙ୍କର ମୁଁ ଅଛି ମୁଁ LIC ଏଜେଣ୍ଟ ସାର୍ ଚାକିରି କରିଛନ୍ତି ଆଉ ସାର୍ ନବରଙ୍ଗପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯାହା ହଉ ଏବେ ରିଟାୟାର୍ଡ଼ ହେଇଗଲେଣି କେବେଠାରୁ ଏଇ ଅଗଷ୍ଟ 31 ତାରିଖ ଏଇ ବର୍ଷ ରିଟାୟାର୍ଡ଼ ହେଲେ ନା ଆସିଥିଲୁ 15 ତାରିଖରେ ଦର୍ଶନ କରି ଯାଇଥିଲୁ ତାପରେ ଏବେ ଡକ୍ଟରଙ୍କୁ ଦେଖାଇଲୁ ଡକ୍ଟର କହିଲେ ନାଇଁ ଆସ 1 ତାରିଖ ପରେ ଆସ ତାପରେ 1 ତାରିଖ ପରେ ଆସିଲେ ମୁଁ କହିଲି କାଳେ ମନା କରିଗଲି ମୁଁ ଠାକୁର ଡାକିଲି ଠାକୁର ଟିକେ ମେଡ଼ିକାଲ ଯିବା ଆଗରୁ ଟିକେ ଦର୍ଶନ ହେଇଯାଆନ୍ତା କି ଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଏଇ ମାଧ୍ୟମରେ କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ ସେ ଜଗନ୍ନାଥଙ୍କୁ ଡାକନ୍ତି ଯେତେ ବିପଦ ହେଉ ଯେତେ ଯାହା ହେଉଛି ସେ ଉଦ୍ଧାର କରିବ ବହୁତ କଷ୍ଟ ଆଉ ସମସ୍ତେ ଯେତେ ବିପଦ ଆସୁ ଯାହା ହେଉ କିନ୍ତୁ ଭଗବାନଙ୍କୁ କୁହ ମୋତେ ଧୈର୍ଯ୍ୟ ଆଉ ଶକ୍ତି ଦେଉ ଧୈର୍ଯ୍ୟ ଶକ୍ତିରେ ସବୁଠି ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ସବୁବେଳେ ଦେଖେ ଆଜ୍ଞା ସବୁବେଳେ ସନ୍ଧ୍ୟା ପତାକା ଲାଗି ସକାଳ ମଙ୍ଗଳା ଆଳତୀଠାରୁ ଆରମ୍ଭ କରି ପତାକା ଲାଗି ରାତି 11ଟା ପର୍ଯ୍ୟନ୍ତ ଦେଖେ ସବୁବେଳେ ପାଇଁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଧନ୍ୟବାଦ ଜୟ ଜଗନ୍ନାଥ।